मैडम आपको परिचय मु अनसुया नाथ मु उत्कल यूनिवर्सिटी मैथमेटिक्स डिपार्टमेंट रे फैकल्टी भाव में काम करुची मोर पेशा है गणित एवं निशा है संगीत मैम जो कार्यक्रम आप जो वर्तमान प्रैक्टिस आरंभ करेंगे से कार्यक्रम संपर्क ओडिशार अग्रणी सामाजिक सांस्कृतिक अनुष्ठान यूथ तरफ रु ତାଙ୍କର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଏବଂ ଅନସୁୟାନାଥ ଫାଉଣ୍ଡେସନର ପ୍ରଫେସର ଅଭୟ କୁମାର ବେହେରାଙ୍କ ମିଳିତ ଉଦ୍ୟମରେ ଏହି ପ୍ରୋଗ୍ରାମ୍ଟି ହେଉଛି ମୋର ଗୋଟେ ମ୍ୟୁଜିକାଲ୍ ନାଇଟ୍ ହେଉଛି ଜୟଦେବ ଭବନରେ ଡିସେମ୍ବର 21 ଦିନ ସନ୍ଧ୍ୟା 6ଟାରେ ଆପଣମାନଙ୍କ ପସନ୍ଦର ଆଧୁନିକ ଏବଂ ଭଜନ ସବୁ ପ୍ରକାର ଗୀତ ପରିବେଷଣ କରାଯିବ ଆପଣମାନେ ଆସିବେ ଏବଂ ସେହି ସନ୍ଧ୍ୟାକୁ ଉପଭୋଗ କରିବେ ସାର୍ ଆପଣ ପରିଚୟ ନମସ୍କାର ମୁଁ ଚିତ୍ତରଞ୍ଜନ ମହାନ୍ତି ୟୁଥ୍ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ କ'ଣ ରହିଛି ସାର୍ ଆଜି ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ ଅଭିପ୍ରାୟ ଏଇଠି ଯେ ଆମେ ଏକ ନିଆରା କାର୍ଯ୍ୟକ୍ରମ ୟୁଥ୍ ତରଫରୁ ପ୍ରତିବର୍ଷ ଯେମିତି ଭିକାରୀ ବଳଙ୍କ କାର୍ଯ୍ୟକ୍ରମ ହେଉ ଆପଣଙ୍କର କୁମାର ଉତ୍ସବ ହେଉ ପ୍ରତି ଏଇ ବର୍ଷ ଆମେ ଗୋଟେ ନୂଆ ଚିନ୍ତା କରୁଛୁ ଯିଏ ଉତ୍କଳ ୟୁନିଭର୍ସିଟିରେ ଗଣିତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଯେ ବରିଷ୍ଠ କଣ୍ଠଶିଳ୍ପୀ ଅନୁସାନାଥଙ୍କର ଏକ ସଙ୍ଗୀତ ସନ୍ଧ୍ୟା ଆସନ୍ତା 21 ତାରିଖ ଦିନ ଜୟଦେବ ଭବନରେ ୟୁଥ୍ ଓ ଅନୁସାନାଥ ଫାଉଣ୍ଡେସନର ମିଳିତ ଉଦ୍ୟମରେ ହେବାକୁ ଯାଉଛି ଯାହାଦେହରେ ତାଙ୍କର ଅନେକ ସଙ୍ଗୀତ ଅଛି ଅନେକ ଗୀତ ଅଛି ଯେଉଁଟା ପୁରପଲ୍ଲୀରେଠୁ ଆରମ୍ଭ କରି ଅନେକ ଅନେକ ଲୋକ ଶୁଣିଛନ୍ତି ଜାଣିଛନ୍ତି କିନ୍ତୁ ପ୍ରଥମ ଥର ପାଇଁ ୟୁଥ୍ ଆଉ ଫାଉଣ୍ଡେସନ ତରଫରୁ ଆମେ ତାଙ୍କର ଏକ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ କରୁଛୁ ଆପଣମାନଙ୍କୁ ଅନୁରୋଧ କରୁଛି ଜଣେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବରିଷ୍ଠ କଣ୍ଠଶିଳ୍ପୀକୁ ଉତ୍ସାହିତ କରିବା ପାଇଁ ଆପଣମାନେ ଆସି ଜୟଦେବ ଭାବରେ ପହଞ୍ଚୁ ଆଉ ତାକୁ ଉତ୍ସାହିତ କରନ୍ତୁ ଧନ୍ୟବାଦ ଭାଇ।